ନମସ୍କାର, ପଞ୍ଚସଖା ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଟାମ୍ପରକେଲା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ। ଟାମ୍ପରକେଲା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଋତୁପର୍ଣ୍ଣା ମହାନ୍ତଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗୁରୁଣ୍ଡିଆ ସମାଜ ମଙ୍ଗଳ ଅଧିକାରୀ ଦେବବ୍ରତ ନାଗ ଯୋଗ ଦେଇଥିଲେ। ଏହି ଉତ୍ସବରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ହେରୋମାଣ୍ଡାଙ୍କ ସଭାପତିତ୍ୱ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଗୁରୁଣ୍ଡିଆରେ ବିଇଓ ବାଇଧର ବାରିକ ଯୋଗଦେଇ ଶିକ୍ଷାର ମହତ୍ଵ ଉପରେ ବିଶଦ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବରେ ଟାମ୍ପରକେଲା ସିଆରସି ଧୀରେନ କୁମାର ସାହୁ, ସ୍ଥାନୀୟ ସରପଞ୍ଚ ଦିଲ୍ଲୀପ କୁମାର ଠାକୁର ଏବଂ ଜର୍ଡା ହାଇସ୍କୁଲର ପ୍ରଧାନ ଶିକ୍ଷକ ଗଙ୍ଗାଧର ସେଠ ମଞ୍ଚାସୀନ ଥିଲେ। ପୂର୍ବତନ ସଭାପତି ଶିବଲାନ ହାପାଥ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସମସ୍ତ ସଭା କାର୍ଯ୍ୟକୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ଜ୍ୟୋତିପ୍ରଭା ନାଗ ଅତି ନିପୁଣତା ସହ ପରିଚାଳନା କରିଥିଲେ। ଉପସ୍ଥିତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ଋତୁପର୍ଣ୍ଣା ମହନ୍ତଙ୍କ ଦ୍ୱାରା ବାର୍ଷିକ ବିବରଣୀ ପଠନ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଓ ଗୀତ ପରିବେଷଣ କରାଯାଇଥିଲା। ମାରକୁସ ହରୋମେରି, ଜ୍ୟୋତ୍ସ୍ନା ବାରା, ରୁଦ୍ରନାରାୟଣ ମିଶ୍ର, ତୀର୍ଥ କିଷାନ, ଥୋମାସ ମାଝୀ, ବିନୟ ରଞ୍ଜନ ପାତ୍ର, ପଦ୍ମଲୋଚନ କିଷାନ, କାର୍ତ୍ତିକ କିଷାନ ସମେତ ଟାମ୍ପରକେଲା କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ।